ଦେଖନ୍ତୁ 302ରେ ଯାହା ଜିନିଷ ଅଛି ଏଥିରେ ଆରେଷ୍ଟ ହେବାଟା ଥୁଆ। ମାଲକାନଗିରି ମୃତ୍ୟୁ ମିଷ୍ଟ୍ରୀ, ସରକାର ଜିଲ୍ଲାପାଳଙ୍କ ଯୁଗଳବନ୍ଦୀ, କେବେ ବନ୍ଧା ହେବେ ଆଇଏଏସ୍ ମନୀଷ ଅଗ୍ରୱାଲ, ଅଭିଯୋଗ ଆକ୍ସନ ନୁହେଁ ପ୍ରମୋସନ କାହିଁକି, ଏଫ୍ଆଇଆର୍ ତିନି ଦିନ ପରେ କାହିଁକି ଚୁପ୍ ପୋଲିସ, ବଦଳି ନାଁରେ ସରକାରଙ୍କ ଉପହାର, ଉତ୍ତର ରଖିବେ କି ମୁଖ୍ୟ ଶାସନ ସଚିବ, ମାଲକାନଗିରିରେ ମନୀଷଙ୍କ ପିଏଙ୍କ ମୃତ୍ୟୁ ମିଷ୍ଟ୍ରି। ଅଡୁଆରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, କିନ୍ତୁ ଲାଗୁଛି ରାଜ୍ୟ ସରକାର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଏ ଅଭିଯୋଗ ଏଇଥିପାଇଁ ଆସୁଛି ଯେତେବେଳେ ହତ୍ୟା ମାମଲା ଆସିବା ପରେ ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ମନୀଷଙ୍କୁ ଏବେ ମିଳିଛି ଯୋଜନା ଓ ସଂଯୋଜନା ବିଭାଗର ଡେପୁଟି ସଚିବ ଦାୟିତ୍ୱ, ଯାହାକୁ ନେଇ ପ୍ରଶ୍ନ ଉଠୁଛି। 302 ଓ 120 ବି ଦଫା ସତ୍ତ୍ୱେ କାହିଁକି ହେଲା ନାହିଁ ଆକ୍ସନ, ସରକାରଙ୍କ ପକ୍ଷରୁ ମନୀଷଙ୍କୁ କାହିଁକି କରାଗଲାନି ନିଲମ୍ବନ, ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ପୋଲିସ ପ୍ରାୟ ବର୍ଷେ ଧରି ଚୁପ୍ ବସିଥିଲା ସେ ମାମଲାରେ ନିରପେକ୍ଷ ତଦନ୍ତ କରିପାରିବ ତ, କେଉଁ ଗୁମର କଥା ଜାଣିପାରିଥିଲେ କି ମୃତ ଦେବ ନାରାୟଣ ପଣ୍ଡା, କେଉଁ ପ୍ରଭାବଶାଳୀଙ୍କୁ ସୁରକ୍ଷା ଦେଉଥିଲେ କି ଜିଲ୍ଲାପାଳ, ମାମଲାରେ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କ ସମ୍ପର୍କ ରହିଛି କି। ମାଲକାନଗିରି ଜିଲ୍ଲା କଲେକ୍ଟର ମନୀଷ ଅଗ୍ରୱାଲଙ୍କୁ ଯେଉଁ ଟ୍ରାନ୍ସଫର କରାଯାଇଛି, ଇଏ ଟ୍ରାନ୍ସଫର ଇଏ ପନିସମେଣ୍ଟ ନୁହଁ। କାରଣ ସେ ଯେତେ ଦିନ ଯାଇ ନିଜ ପଦପଦବୀରେ ରହିଥିବେ ତଦନ୍ତକୁ ସେ ପ୍ରଭାବିତ କରିବେ, ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି ମର୍ଡ଼ର କରିବାର। ତ ଯାହା ବିରୁଦ୍ଧରେ ମର୍ଡ଼ର କରିବାର ଅଭିଯୋଗ ଅଛି, ସେ ଯଦି ନିଜ ପଦପଦବୀରେ ରହନ୍ତି ତାହେଲେ ତଦନ୍ତକୁ ସେ ପୁରା ପ୍ରଭାବିତ କରିବେ, ଏବଂ ପୋଲିସ ଠିକ୍ ଭାବରେ ଅନୁସନ୍ଧାନ କରିପାରିବ ନାହିଁ, ତଦନ୍ତ କରିପାରିବ ନାହିଁ। ଏଣୁକରି ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଏବଂ ତତ୍ସଙ୍ଗେ ସଙ୍ଗେ 2 ବର୍ଷ ଭିତରେ ତାଙ୍କର କାର୍ଯ୍ୟକାଳ ଭିତରେ ମାଲକାନଗିରିର କଲେକ୍ଟର ଭାବରେ ଯେତେ ସବୁ ଦୁର୍ନୀତି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି ସମସ୍ତର ତଦନ୍ତ ହେବା ନିହାତି ଆବଶ୍ୟକ। କେବେ ବି ନୁହେଁ ବଦଳି କେବେ ହେଲେ ଗୋଟେ ପନିସମେଣ୍ଟ ଗ୍ରହଣ କରାଯାଇପାରିବ ନାହିଁ। ତାଙ୍କ ଇଏରେ ଏଫ୍ଆଇଆର୍ରେ ଯୋଉ ଆଇପିସିର ଧାରା ଲାଗିଛି, ସେ 302, 506, 201, 204, 120 ବି, 34, ଅର୍ଥାତ୍ ଏସ୍ଟିଜେଏମ୍ ଯେତେବେଳେ କହୁଛନ୍ତି ରିଓପନିଂ ଅଫ୍ ଦ କେସେସ୍ ପାଇଁ ଡାଇରେକ୍ସନ୍ ଦଉଛନ୍ତି, ସେତେବେଳେ କିଛି ନା କିଛି ପ୍ରାଇମାଫେସି ଏଭିଡେନ୍ସକୁ ସେ ଦେଖିଛନ୍ତି, ଏବଂ ବେସ୍ଡ ଅନ୍ ଦାଟ୍ ପ୍ରାଇମାଫେସି ଏଭିଡେନ୍ସ ସେ ଡାଇରେକ୍ସନ୍ ଦେଇଛନ୍ତି ପୋଲିସକୁ ଟୁ ରେଜିଷ୍ଟର ଦ ଏଫ୍ଆଇଆର୍ ଏଗେନ୍ଷ୍ଟ କଲେକ୍ଟର। ସୋ ପୋଲିସ ନିଶ୍ଚିତ ଭାବରେ ପରମିସନ୍ ଆଣିବ ଅଥରିଟିଙ୍କ ଠାରୁ, ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆରେଷ୍ଟ କରିବା ପାଇଁ ବା ତାଙ୍କୁ ଡାକିବ, ସେକ୍ସନ୍ 41 ଡାକିବ, ଯାହା ପ୍ରୋସିଡିଓର ଅଛି କରିବ ଆରେଷ୍ଟ। ଦେଖନ୍ତୁ 302ରେ ଯାହା ଜିନିଷ ଅଛି ଏଥିରେ ଆରେଷ୍ଟ ହେବାଟା ଥୁଆ। 2019 ଡିସେମ୍ବର ମାସ 28 ତାରିଖ ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରୁ ଉଦ୍ଧାର କରାଯାଇଥିଲା ଦେବ ନାରାୟଣଙ୍କ ଶବ। ପୋଲିସ କହିଥିଲା ଏହା ଆତ୍ମହତ୍ୟା, କିନ୍ତୁ ପରିବାରର ଅଭିଯୋଗ ପରେ ମାମଲା ପୁଣି ରିଓପନ୍ ହୋଇଛି। ପୋଲିସ ଓ ପ୍ରଶାସନ ମାମଲାର ତଦନ୍ତରେ ସହଯୋଗ କରୁନଥିବାରୁ କୋର୍ଟରେ ଦାଖଲ ହୋଇଥିଲା 100 ଫର୍ଦ୍ଦର ବିବରଣୀ। ମୃତକଙ୍କ ପତ୍ନୀ ବରଜା ପଣ୍ଡାଙ୍କ ଅଭିଯୋଗ ପରେ ଜିଲ୍ଲାପାଳଙ୍କ ସହ ଡିଓ ଭି ବେଣୁ, ଷ୍ଟେନୋ ପ୍ରକାଶ ସ୍ୱାଇଁ ଏବଂ ଅବସରପ୍ରାପ୍ତ ଓଆର୍ଏସ୍ ଭଗବାନ ପାଣିଗ୍ରାହୀଙ୍କ ବିରୋଧରେ ରୁଜୁ ହୋଇଛି ହତ୍ୟା ମାମଲା। ଏବେ ୱାଇ ବିଜୟଙ୍କୁ ମିଳିଛି ମାଲକାନଗିରିର ନୂଆ ଜିଲ୍ଲାପାଳ ଦାୟିତ୍ୱ। ତାର ତଦନ୍ତ ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ, କାରଣ ତା ତଦନ୍ତ କେବେ ହେଲେ ମଧ୍ୟ ନିରପେକ୍ଷ ହେଇପାରିବ ନାହିଁ। କାରଣ ଜିଲ୍ଲାପାଳ ଯେଉଁ ଅଛନ୍ତି ଗୋଟେ ଡିଷ୍ଟ୍ରିକ୍ଟର ହେଡ୍, ତାଙ୍କ ଅଣ୍ଡରରେ ସମସ୍ତ ପୋଲିସ ଅଧିକାରୀ ବା ଅନ୍ୟ ସମସ୍ତେ ମଧ୍ୟ ରହୁଛନ୍ତି। ତେଣୁ ଜିଲ୍ଲାପାଳଙ୍କ ଏଗେନ୍ଷ୍ଟ ଯେତେବେଳେ ଅପରାଧିକ ଗୋଟେ ମାମଲା ହେଇଛି ଏବଂ ଗୋଟେ ଏଫ୍ଆଇଆର୍ ଅଲରେଡ଼ି ରେଜିଷ୍ଟ୍ରେସନ ହେଇଯାଇଛି, ଯଦିଓ ବର୍ଷେ ପରେ ହେଲା କୋର୍ଟର ବାଧ୍ୟବାଧକତାରେ ହେଇଛି, ତାର ନିରପେକ୍ଷତା ତାର ତଦନ୍ତର ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ହେଇ ରହିବ, ଏବଂ ଏଇଟା କେବେ ହେଲେ ମଧ୍ୟ ଲୋକାଲ ପୋଲିସ ଦ୍ୱାରା ହେଇପାରିବ ନାହିଁ। ତେଣୁ ତାର ନିୟମ ଅନୁସାରେ ବା ଯଦି ଚାହୁଁଛନ୍ତି ସରକାରଙ୍କର ଯଦି ଆନ୍ତରିକତା ଥିବ ଯେ ପ୍ରକୃତରେ ଯଦି ଦୋଷୀ ଆସୁ, ନିୟମ ସାମ୍ନାକୁ ଆସୁ ବା କୋର୍ଟ ସାମ୍ନାକୁ ଆସୁ, ତାହେଲେ ୟାର ଆଇଦର CBI ତଦନ୍ତ କରିବା କଥା ବା ଏଟଲିଷ୍ଟ କ୍ରାଇମ୍ ବ୍ରାଞ୍ଚ ଯେଉଁଟା ଗୋଟେ ସ୍ପେଶାଲ ଏଜେନ୍ସି ଅଛି ସେଥିରେ ତଦନ୍ତ କଲେ ନିଶ୍ଚିତ ଭାବରେ କିଛି ଗୋଟେ ସତ୍ୟ ସାମ୍ନାକୁ ଆସିବ। ତଦନ୍ତ କହିବ କିଏ ଦୋଷୀ କିଏ ନିର୍ଦ୍ଦୋଷ, କିନ୍ତୁ ବର୍ଷେ ହେଲା କାହିଁକି ଚୁପ୍ ବସିଥିଲା ପୋଲିସ। ଯଦି ଏହା ହତ୍ୟା ନୁହେଁ ଆତ୍ମହତ୍ୟା, ତେବେ ସ୍ପଷ୍ଟ କରୁ ପୋଲିସ। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।